ପୁଣି ଥରେ ମହିଳାଙ୍କ ମୁହଁରେ ହସ ଫୁଟାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ପାଇଁ ସାରା ଦେଶ ଲକଡାଉନ୍ ଥିବାବେଳେ କେହି ଯେପରି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଘୋଷଣା କରିଥିଲେ। ଦେଶରେ 20 କୋଟି ମହିଳା ଜନଧନ ଆକାଉଣ୍ଟକୁ ଆସିଛି ପ୍ରଥମ ମାସର 500 ଟଙ୍କା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଦେଶ ଗତି କରୁଥିବା ବେଳେ କାହାରିକୁ ହତାଶ ହେବାକୁ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ April 2 ତାରିଖରୁ ଅନେକ ଜନଧନ ଖାତାଧାରୀ ମହିଳାଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଓଡ଼ିଶାରେ ମୋଟ 49,51,000 ମହିଳା ବ୍ୟାଙ୍କ ଆକାଉଣ୍ଟଧାରୀ ଏହି ଟଙ୍କା ପାଇବେ। ଟଙ୍କା ମିଳିବା ପରେ ମହିଳାଙ୍କ ମୁହଁରେ ହସ ଫୁଟିଛି। କରୋନା ରୋଗ ପାଇଁ ସାରା ଦେଶ ସଙ୍କଟରେ ଗତି କରୁଥିବା ବେଳେ ବିଭିନ୍ନ ବର୍ଗର ଲୋକ ହନ୍ତସନ୍ତ ହେଉଛନ୍ତି। ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରୀ ଚାଷୀ ଗରିବ କର୍ମଚାରୀଙ୍କ ସାହାଯ୍ୟ ପାଇଁ କେନ୍ଦ୍ରମନ୍ତ୍ରୀ 1,70,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଆଗାମୀ 3 ମାସ ପାଇଁ ଏଭଳି ଟଙ୍କା ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାର ଫଳସ୍ୱରୂପ ଆଜି ରାଜ୍ୟର ଅନେକ ମହିଳା ଆକାଉଣ୍ଟକୁ ଆସିଛି ଟଙ୍କା। ସୂଚନା ଅନୁଯାୟୀ 2014 August 28 ଜନଧନ ଯୋଜନା ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ଯୋଜନା ସବ୍ସିଡି ଟଙ୍କାକୁ ଏହି ଆକାଉଣ୍ଟକୁ ପଠାଯିବ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ଦେଶ ସଙ୍କଟ ସମୟରେ ଜଣେ ଦକ୍ଷ ନେତା ରୂପେ ଦାୟିତ୍ୱ ତୁଲାଇଥିବା ସବୁରି ମୁହଁରେ ଶୁଣିବାକୁ ମିଳୁଛି। ତାହା ସହ ଏ କରୋନା ସମୟ ସାରା ଭାରତ ଲକଡାଉନ୍ ହୋଇଥିବାରୁ ଲୋକମାନେ ମଧ୍ୟ ବଜାରକୁ ଯାଇପାରୁନାହାନ୍ତି, କିନ୍ତୁ ଅସ୍ତରଙ୍ଗ ବ୍ଲକର ନଗର ଗ୍ରାମରେ କମନ୍ ସର୍ଭିସ୍ ସେଣ୍ଟର ହୋଇଥିବାରୁ ଗ୍ରାମ ପଞ୍ଚାୟତର ମହିଳାମାନେ ବହୁତ ଖୁସି ହୋଇଛନ୍ତି। ସେପଟେ ଆହ୍ଲାବାଦ ବ୍ୟାଙ୍କ ମିତ୍ର ସୁବ୍ରତ ପଳାଉରୀଙ୍କୁ ପ୍ରଶଂସା କରିଛନ୍ତି, କାରଣ ସେ ସବୁବେଳେ ସବୁ ସମୟରେ ଲୋକଙ୍କୁ ବ୍ୟାଙ୍କର ସମସ୍ତ ସାହାଯ୍ୟ କରନ୍ତି, ତା ସହ ବିକଳାଙ୍ଗ ଲୋକଙ୍କ ଘରକୁ ଯାଇ ଟଙ୍କା ଦେଇ ଆସୁଛନ୍ତି। ଏହି ମହାନ କାର୍ଯ୍ୟ ପାଇଁ ନଗର ଓ ପଡ଼ୋଶୀ ଗ୍ରାମବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ଏବେ କରୋନା ଭାଇରସ ଯୋଗୁଁ ସାରା ବଜାର କହିବାକୁ ଗଲେ ବି ସାରା ବିଶ୍ୱ ଏବେ ଅସ୍ଥିରତାର ସହ ଅଛି, ତେଣୁ ସବୁ ଜାଗା ସିଲ୍ ହେଇଯାଇଛି। ଆମର ଅସ୍ତରଙ୍ଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ ହେଇଯାଇଛି, ଯାହାଫଳରେ ଆମେ ଅସ୍ତରଙ୍ଗ ବ୍ୟାଙ୍କକୁ ମଧ୍ୟ ଯାଇପାରୁନାହୁଁ। କିନ୍ତୁ ଆମେ ଏବେ ଆମ ଗ୍ରାମ ପଞ୍ଚାୟତରେ ଗୋଟିଏ CSC ସେବା କେନ୍ଦ୍ର ଥିବାରୁ ସହଜରେ ଆମେ ପଇସା ଉଠାଇ ପାରୁଛୁ, ତେଣୁ ଆମେ CSCର ମୁଖ୍ୟ ସୁବ୍ରତ ପଲ୍ଲାଣୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କାକଡ଼ପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV ଓଡ଼ିଆ।